नमस्कार, गुड मॉर्निंग एवरीवन। मो आर्या आज गुरुत्वपूर्ण खबर गुड़िक आपण मानक जनइबी। न्यूज गुड़िक भल लगे निश्चित भाव गोटे लाइक कर चैनल को सब्सक्राइब करदे। तो चलतु आज गुरुत्वपूर्ण खबर गुड़िक नजर पकाइबा। तेबे आसला आउ गोटे लघुचाप, 12 जिले प्रबल अति प्रबल वर्षा। तेबे मौसुमी ट्रफलाइन बंगोपसगर दक्षिण पूर्व दिगरे अग्रसर होती। आंध्रप्रदेश उपकूल दक्षिण उपकूलवर्ती म्यांमार मध्य दुईट घूर्णीबलय सक्रिय रही। दुईट घूर्णीबलय प्रभाव में सोमवार सुधा पश्चिम केन्द्रीय बंगोपसगर एवं पार्श्वर्ती अंचल एक लघुचाप क्षेत्र सृष्टि होवार संभावना अधिक रही। यार प्रभाव में एवं राज्य में वर्षा होता बेले आगक वर्षार परिमाण बढ़ 27 तारीख पर्यंत प्रबल अति प्रबल वर्षा होबोली जनापड़ी। सब जिलागुड़ी येलो वार्निंग जारी करा। बालेश्वर, भद्रक, जाजपुर, केन्द्रापड़ा, कटक, जगत सिंहपुर, पुरी, खोर्धा, गंजाम, गजपति, मयूरभंज, केन्दुझर, बौद्ध, कंधमाल, कलाहांडी, नवरंगपुर, नुआपड़ा, रायगढ़, कोरापुट, अनुगुल, ढेंकानाल एवं देवगढ़ 7-20 सेंटीमीटर पर्यंत वर्षा होबार संभावनाटी अधिक रही। परवर्ती खबर, सुभद्रा योजना को नहीं आसला बड़ अपडेट। तेबे गत 17 दिन मोदी जन्मदिन अवसर में हिताधिकारी खाता को आसी सुभद्रा योजन 5000 टंका किस्ती। केन्द्रापड़ा महिमापाड़ किसी आवेदनकारी कहते टंका केत आसो कई कही पार ना। प्रथम किस्ती मध्य किसी लोक मानू आसी ना। सुभद्रा योजना को नहीं जीक आशा से आशंका रही। टंका जहाँ अकाउंट आसूची से आश्वस्त अच्छा कि प्रथम किस्ती आसी नथिबारु अनेक लोकों भितर आशंका सृष्टि होई। उपमुख्यमंत्री प्रभाती पुरुडा कहते खूब शीघ्र द्वितीय किस्ती जो अकाउंट सुभद्रा टंका आसीना से अकाउंट 5000 टंका आसवाक जाऊँगी। परवर्ती खबर, सेप्टेम्बर मसरू कटिजी राशन कार्ड। तेज राशन कार्ड धारक मानी बड़ खबर रही। बड़ घोषणा कर सरकार राशन कार्ड उपभोक्ता मानकर नाटी काटि दिया जिबार संभावना रही। सरकार पक्षर जारी गाइडलाइन अनुजाई एभली घोषणाटी करा। राशन कार्ड रे अनेक सरकारी सुविधा मिलुवा बेले किसी धनी श्रेणीर लोक मैंने चंचकता करी राशन कार्ड हाथ तुरंत किसी जरूरी काम कराई नियंतु नचे राशन कार्ड रु नाटी काटि दिजो बोली जनापड़ अच्छे। तेज राशन कार्ड में समस्त को KYC अपडेट करने कई जो मैंने KYC अपडेट करना राशन कार्ड टी कटिजार संभावना रही। परवर्ती खबर, लक्ष लक्ष कर्मचारी को दीपावली में मिल बड़ भेटी। तेज देश में खूब शीघ्र लागू होब 8th वेतन कमिशन। एने नुआ अपडेट टी एवं सामना को आसी अच्छे। 8th वेतन कमिशन लागू होगाक नहीं देशर लक्ष लक्ष कर्मचारी मैंने अपेक्षा कर रही बेले एने एक बड़ अपडेट टी सामना को आसी। नुआ सरकार आसवाप संसद में आगत हो सारी प्रथम बजेट। बजेट उपस्थापना करते अर्थमंत्री निर्मला सीतारमण। मोदी सरकार तृतीय पाड़ी प्रथम बजेट्रे अनेक गुरुत्वपूर्ण विषय प्रति ध्यान दि जाऊ। तेबे बजेट्रे 8th वेतन कमिशन टी लागू करने को नहीं केन्द्र सरकार बड़ घोषणा करेंगे बोली जनापड़ी। परवर्ती खबर, कमिला सुनार दर जानतु आज केत रही दाम। तबे सुना किणवाक जाते नजर पकातु आज ओडिशा समेत देशर प्रमुख सहर में केत रही सुनार दर। आज भारतीय बजार में 22 क्यारेट सुनार दर टी 10 ग्राम प्रति 69,590 टंका होता बेले 24 क्यारेट सुना 10 ग्राम पिछा 75,920 टंका रही। भुवनेश्वर 22 क्यारेट सुनार दर 69,620 टंका पहुँची बेले 24 क्यारेट सुनार दामटी 75,920 टंका रही। परवर्ती खबर, कंदाइला पिंजर दर खाउटी पकेट्रे महंगा माड़। तेज कंदाई चली पिंजर दर दर 40-50 एवं सीधा सड़क 20 टंका बढ़ी 70 टंकार पहुँची अच्छे। रविवार तारीख में खंडगिरी हाट में पिंज किलो 70 टंकार बिक्री करा एवं समस्त अंचल 70 टंका बिक्री कर एपटे बेपारी मन मानी को स्वीकार करबेरपुरी व्यवसायी संघ संघर सभापति तथा वरिष्ठ आईनजीवी शक्तिशंकर मिश्र एथपाय सरकार को दायी कर। परवर्ती खबर, 7% हार भारतीय अर्थनीति अभिवृद्धि आशा।
ତେବେ ଭାରତର ଅର୍ଥନୀତି ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଗତ 2023-24 ଆର୍ଥିକ ବର୍ଷରେ ଭାରତୀୟ ଅର୍ଥନୀତି 8.2% ହାରରେ ବୃଦ୍ଧି ପାଇଥିବା ବେଳେ ଭାରତୀୟ ଅର୍ଥନୀତି ଅଭିବୃଦ୍ଧି ନେଇ ବିଭିନ୍ନ ଗବେଷଣାକାରୀ ସଂସ୍ଥା ଏବଂ ତଥା ଅର୍ଥନୀତିଜ୍ଞ ଆକଳନ କରୁଛନ୍ତି। ଏହି କ୍ରମରେ ରବିବାର ଦେଶର ଅଗ୍ରଣୀ ଆକାଉଣ୍ଟିଂ ଏବଂ ପରାମର୍ଶଦାତା ସଂସ୍ଥା ଡେଲ୍ଟା ଆକଳନ କରିଛନ୍ତି ଯେ 2024-25 ଆର୍ଥିକ ବର୍ଷରେ ଭାରତୀୟ ଅର୍ଥନୀତି ପ୍ରାୟ 7% ହାରରେ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନାରେ ମିଳିବ ଏହିସବୁ ସୁବିଧା। ତେବେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 6ଷ୍ଠ ବର୍ଷ କାଳୀନ ପାଳନ କରୁଥିବା ବେଳେ ଏହା ଦେଶ ପାଇଁ ଅତ୍ୟନ୍ତ ଗୌରବ ଏବଂ ଗୌରବର ମୁହୂର୍ତ୍ତ ରହିଛି। ସେପ୍ଟେମ୍ବର 2018 ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୂରଦର୍ଶୀ ନେତୃତ୍ୱରେ ଆରମ୍ଭ ହୋଇଥିବା ଏବେ PMJY ବିଶ୍ୱର ଏକ ବୃହତ୍ତମ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମରେ ପରିଣତ ହୋଇଛି ଏବଂ ଆୟୁଷ୍ମାନ ଯୋଜନା କାର୍ଡ଼ ମାଧ୍ୟମରେ ସରକାର ବ୍ୟାଙ୍କରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର, ସର୍ଭେରୁ ଖୁଲାସା, UPI ସର୍ଭିସ ଉପରେ ଚାର୍ଜ କଲେ 75% ଲୋକ ବନ୍ଦ କରିଦେବେ ବ୍ୟବହାର। ତେବେ UPI ସେବାରେ ଯଦି କୌଣସି ପ୍ରକାରର ନେଣଦେଣ ଶୁଳ୍କ ଲାଗୁ କରାଯାଏ ତେବେ 75% ୟୁଜର ଏହାର ଉପଯୋଗ ବନ୍ଦ କରିଦେବେ। ଲୋକାଲ ସର୍କଲର ରବିବାର ଜାରି ଏକ ସର୍ବେକ୍ଷଣରୁ ଏ ନିଷ୍କର୍ଷ ବାହାରିଅଛି। ସର୍ବେକ୍ଷଣ ଅନୁସାରେ 38% ୟୁଜର ସେମାନଙ୍କ 50% ପୈଠ ଡେବିଟ୍, କ୍ରେଡ଼ିଟ୍ କାର୍ଡ଼ ଏବଂ କୌଣସି ଅନ୍ୟ ଡିଜିଟାଲ ମାଧ୍ୟମ ବଦଳରେ UPI ଦ୍ୱାରା କରିଥାନ୍ତି। ସର୍ଭେରୁ କେବଳ 22% ୟୁଜର ନେଣଦେଣ ଶୁଳ୍କ ବୋଝ ଉଠାଇବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ନିର୍ଦ୍ଧମ ବର୍ଷା। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ, ଏହି ଚେତାବନୀ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ବଙ୍ଗୋପସାଗରରେ 2ଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଏହି 2ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଚେତାବନୀ ଦିଆଯାଇଅଛି। ପରବର୍ତ୍ତୀ ଖବର, ଚୀନ ବିବାଦରୁ ବଦଳୁଛି ବ୍ୟବସାୟ ବାତାବରଣ। ଏବେ ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଥିବା ସମସ୍ୟା ଯୋଗୁଁ ଏବେ ଚୀନରେ ବ୍ୟବସାୟ ବାତାବରଣ ବଦଳିଅଛି। ଏଭଳି ସ୍ଥିତିରେ 50 ଆମେରିକୀୟ କମ୍ପାନୀ ଚୀନରୁ ନିଜ କାରବାର ବନ୍ଦ କରିବାକୁ ଏବେ ଯୋଜନା କରିଛନ୍ତି। ଏହି କମ୍ପାନୀଗୁଡ଼ିକ ଚୀନରେ 12 ଲକ୍ଷ କୋଟି ଟଙ୍କା ନିବେଶ କରିଛନ୍ତି। ଏହା ମଧ୍ୟରୁ 15 କମ୍ପାନୀ ଭାରତକୁ ଆସିବାକୁ ଚାହୁଁଛନ୍ତି। ଆମେରିକା ଚାମ୍ବର ଅଫ୍ କମର୍ସ 306 କମ୍ପାନୀଙ୍କ ଏକ ରିପୋର୍ଟରେ ଜାରି କରିବା ସହ ଏଭଳି ଦାବି କରିଅଛି। ଏହି ରିପୋର୍ଟ ମୁତାବକ ମେକ୍ସିକୋ, ୟୁରୋପ ଏବଂ ଆମେରିକାକୁ ଛାଡ଼ି ଭାରତ ଏବେ ନିବେଶକମାନଙ୍କର ପସନ୍ଦ ପାଲଟିଅଛି। ପରବର୍ତ୍ତୀ ଖବର, ଯାଞ୍ଚ ଘେରରେ OTT ନେଟଫ୍ଲିକ୍ସ ଇଣ୍ଡିଆ। ତେବେ ଏହି କମ୍ପାନୀ ବିରୋଧରେ ଭିଜା ନୀତି, ବର୍ଣ୍ଣ ବୈଷମ୍ୟ, ଆପେକ୍ଷ ଟିକସ ଚୋରି ଏବଂ ବିଭିନ୍ନ ବାଣିଜ୍ୟିକ ନୀତି ଉଲ୍ଲଙ୍ଘନ ଅଭିଯୋଗ ରହିଛି। ରଏଟର୍ସ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଫରେନ୍ସ ରିଜିଓନାଲ ରେଜିଷ୍ଟ୍ରେସନ ଅଫିସର ଅଧିକାରୀ ଦୀପକ ଯାଦବ ନେଟଫ୍ଲିକ୍ସ ଇଣ୍ଡିଆର ବିଜନେସ୍ ଆଣ୍ଡ ଲିଗାଲ ଆଫେୟାର୍ସର ପୂର୍ବତନ ନିର୍ଦ୍ଦେଶକ ନନ୍ଦିନୀ ମହଟ୍ଟାଙ୍କୁ ଏନେଇ ଏକ ଇମେଲ ଲେଖିଛନ୍ତି। ମାମଲା ସହିତ ଜଡ଼ିତ ନନ୍ଦିନୀ ମହଟ୍ଟା 2018-2020 ମଧ୍ୟରେ ନେଟଫ୍ଲିକ୍ସ ଲସ୍ ଏଞ୍ଜେଲସ୍ ଏବଂ ମୁମ୍ବାଇ କାର୍ଯ୍ୟାଳୟରେ କାମ କରୁଥିଲେ। ଭାରତ ସରକାରଙ୍କ ଏହି ଇମେଲ କମ୍ପାନୀରେ ଲିଗାଲ ଏକ୍ଜିକ୍ୟୁଟିଭ୍ ଭାବରେ ତାଙ୍କର ଭୂମିକା ଯାଞ୍ଚ ସମ୍ପର୍କିତ ଦସ୍ତାବିଜ ପ୍ରଦାନ କରିବାକୁ ନେଇ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ଖବର, ରେକର୍ଡ ଉଚ୍ଚତାରେ ସେନ୍ସେକ୍ସ, ନିବେଶକଙ୍କ ଲାଭ 4.29 ଲକ୍ଷ କୋଟି। ତେବେ ସପ୍ତାହର ପ୍ରଥମ ବ୍ୟବସାୟିକ ଦିନଟି ଭାରତୀୟ ଷ୍ଟକ୍ ବଜାର ପାଇଁ ଐତିହାସିକ ରହିଥିଲା। ଏବେ ସେନ୍ସେକ୍ସ ନିଫ୍ଟି ରେକର୍ଡ ସ୍ତରରେ ବନ୍ଦ କରାଯାଇଅଛି। ସେନ୍ସେକ୍ସ 384.2484928 ବନ୍ଦ ହୋଇଥିବା ବେଳେ ଏହା ଐତିହାସିକ ଉଚ୍ଚତା 85,000 ପଏଣ୍ଟ ଠାରୁ ମାତ୍ର 72 ପଏଣ୍ଟ ଦୂରରେ ରହିଛି। ମଙ୍ଗଳବାର ସେନ୍ସେକ୍ସ ଏହି ମାଇଲଖୁଣ୍ଟ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେପଟେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ନିଫ୍ଟିରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 48 ପଏଣ୍ଟ ବୃଦ୍ଧି ସହ 25,939 ବନ୍ଦ ହୋଇଅଛି। ପରବର୍ତ୍ତୀ ଖବର, ସାହାରା ଜମାକାରୀ 50,000 ଟଙ୍କା ପାଇପାରିବେ। ତେବେ ସାହାରା ଗ୍ରୁପ୍ର ଜମାକାରୀମାନଙ୍କୁ ଫେରସ୍ତ କରାଯାଉଥିବା ଟଙ୍କାର ସୀମାକୁ କେନ୍ଦ୍ର ସରକାର 50,000 ଟଙ୍କାକୁ ବଢ଼ାଇଛନ୍ତି। ପୂର୍ବରୁ ଏହି ସୀମା 10,000 ଟଙ୍କା ରହିଥିଲା। CRCS ସାହାରା ରିଫଣ୍ଡ ପୋର୍ଟାଲ ଜରିଆରେ ବର୍ତ୍ତମାନ ସୁଦ୍ଧା ସାହାରା 4.29 ଲକ୍ଷ ଜମାକାରୀମାନଙ୍କୁ
370 କୋଟି ଟଙ୍କା ଫେରସ୍ତ କରାଯାଇଅଛି। ଫେରସ୍ତ ଦିଆଯାଉଥିବା ଟଙ୍କାର ସୀମାକୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଥିବାରୁ ଆଗାମୀ 10 ଦିନରେ 1,000 କୋଟି ଟଙ୍କା ଦିଆଯିବ ବୋଲି ଏବେ ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଚତୁର୍ଥ ପାଳିର ଗ୍ୟାରେଣ୍ଟି ନାହିଁ କାହିଁକି ଏମିତି କହିଲେ ନୀତିନ ଗଡ଼କରୀ। ତେବେ ଆମ ସରକାର ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବାର କୌଣସି ଗ୍ୟାରେଣ୍ଟି ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମତ ଦେଇଛନ୍ତି। ଗୋଟିଏ କାର୍ଯ୍ୟକ୍ରମରେ ସେ ଏପରି କହି ଅନ୍ୟତମ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେଙ୍କୁ ଛିଣ୍ଡାଇବାକୁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ NDA ସରକାର କ୍ଷମତାରେ ରହିଛନ୍ତି। NDA ତୃତୀୟ ଥର ପାଇଁ କେନ୍ଦ୍ରରେ କ୍ଷମତା ଦଖଲ କରିଥିବାବେଳେ ଆଠୱାଲ ଏବଂ ଗଡ଼କରୀ ମଧ୍ୟ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଗଲା ଆଧାର ଅପଡ଼େଟ୍ କରିବାର ସମୟ ସୀମା। ତେବେ ମାଗଣା ଆଧାର ଅପଡ଼େଟ୍ କରିବାକୁ ଚାହୁଁଥିଲେ ଆପଣମାନଙ୍କ ପାଇଁ ଖୁସିର ଖବର, ପୂର୍ବରୁ ଆଧାର କାର୍ଡ଼ ଅପଡ଼େଟ୍ କରିବାର ଶେଷ ତାରିଖ 14 ସେପ୍ଟେମ୍ବର 2024 ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାର ତାରିଖ ବୃଦ୍ଧି କରାଯାଇଅଛି। UIDAI ଆଧାର ମାଗଣାର ଅପଡ଼େଟ୍ କରିବା ପାଇଁ ଶେଷ ତାରିଖଟି ବଦଳାଇ ଦିଆଯାଇଅଛି। ଆଧାର ମାଗଣା ଅପଡ଼େଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବରରୁ 14 ଡିସେମ୍ବର 2024 ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରକୁ ନେଇ ବଡ଼ କଥା କହିଲେ ରାହୁଲ ଗାନ୍ଧୀ। ତେବେ ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସୋମବାର ପୁଣିଥରେ ଜାମ୍ମୁ କାଶ୍ମୀର ପାଇଁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି ଦୋହରାଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀର ଲୋକମାନଙ୍କଠାରୁ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ଛଡ଼ାଇ ନେଇଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର୍, ବାଏ ବାଏ।